ମୋ ହା ଖଳ ନାଇଁ କହୁଛନ୍ତି, ମୋ ପ୍ରଦୀପ ଦାସ, ମୋ ମାମୁ ମଳାସୁର, ସେ ସମସ୍ତେ ମିଶି କହୁଛନ୍ତି ତାକୁ ଘରେ ଯଦି ପୁରେଇବ ତାକୁ କୁହ ସେ ଯୌତୁକ ନେଇକିରି ଆସୁ। ଛୋଟ ଜାତିର ଝିଅ, ମୁଁ ହରିଜନ କାଷ୍ଟର ଝିଅ ବୋଲି ମୋତେ ପୁରଉନାହାନ୍ତି। ସାର୍, ମୁଁ ଛୋଟ ଜାତି ବୋଲି ମୋତେ ଯୌତୁକ ନିର୍ଯାତନାରେ ମୋ ବଡ଼ ବେରଡ଼ୁସୁର, ମୋ ଶ୍ୱଶୁର ସୁନୀଲ କୁମାର ନାଥ, ମାନସ ନାଥ, ମୋଜେସ ନାଥ, ସୁବାସିନୀ ନାଥ, ସୁଲେଖା ନାଥ, ମୋ ଦିଜା ସାର୍ ଟଣ୍ଟିଛି। ମୋ ପ୍ରଥମ ମୋ ମହା ଖଳ ନାଇଁ କହୁଛନ୍ତି, ମୋ ପ୍ରଦୀପ ଦାସ, ମୋ ମାମୁ ମଳାସୁର, ସେ ସମସ୍ତେ ମିଶି କହୁଛନ୍ତି ତାକୁ ଘରେ ଯଦି ପୁରେଇବ ତାକୁ କୁହ ସେ ଯୌତୁକ ନେଇକିରି ଆସୁ। ଛୋଟ ଜାତିର ଝିଅ, ମୁଁ ହରିଜନ କାଷ୍ଟର ଝିଅ ବୋଲି ମୋତେ ପୁରଉନାହାନ୍ତି। ମୋତେ ଆକୁ ପ୍ରଥମେ କୁହନ୍ତୁ, ହରିଜନ କାଷ୍ଟ ମୁଁ କେଉଁଠି ହେଲି? ଯେଉଁଠି ତୁମ ପୁଅ ମୋତେ ବାହାଘର ହେଲା, ମୁଁ ମା ତାଙ୍କ ମା ଥିବା ଉପସ୍ଥିତିରେ ମୁଁ ବାହାଲି, ସିଏ ମୋତେ ଜାତି ନେଇ କିଛି କହିଲେନି। ମା ମରିଲା ପରେ ତମେମାନେ କିଏ ମୋତେ ମନା କରୁଛ? ଏବେ ମୁଁ ଯିବି କୁଆଡ଼େ? କହୁଛନ୍ତି ତାକୁ କହୁଛନ୍ତି, ମୋ ସ୍ୱାମୀକୁ କହୁଛନ୍ତି, ମୋତେ ଛାଡ଼ି ଦେବା ପାଇଁ କହୁଛନ୍ତି, ସର୍ତ୍ତ ରଖୁଛନ୍ତି ତାକୁ ଛାଡ଼ିଦେ। ସିଏ ବିରୋଧ କଲା କ'ଣ ତାକୁ ବି ବାଡ଼ିଆ ମରା କରୁଛନ୍ତି। ମୋ ନଣନ୍ଦ ବାହାରିଲା କ'ଣ ମୋ ନଣନ୍ଦକୁ ବି ସାର୍ ଚୁଟି ଘୋଷଡ଼ା ଘୋଷଡ଼ି କରିକି ବାଡ଼େଇଛନ୍ତି। ହଁ ସାର୍, ମୁଁ ଯାଇଥିଲି ବାଲିପାଟଣା ଥାନାକୁ ସାର୍, ଯାଇଛି ତିନିଥର ଯାଇଛି ବାଲିପାଟଣା ଥାନାରେ। ମୋ ମଝିଆ ଦେଡ଼ୁସୁର ମୋଜେସ ନାଥ ନିଜକୁ ରିପୋର୍ଟର କହି, ଏସିଆ ଟିଭିର ରିପୋର୍ଟର କହି ସାର୍ ସେଠି ପ୍ରେସର ପକାଇଛି ସାମ୍ବାଦିକମାନଙ୍କୁ ଧରିକି। ସେମାନେ ପଲିଟିକାଲ ପାୱାରରେ ଟୋଟାଲି ସାର୍ ମୋ କେସ୍ ଟୋଟାଲି ହ୍ୟାଣ୍ଡ ମାନେ ଟେକ୍ ଅପ୍ କରୁନାହାନ୍ତି ଟୋଟାଲି। ଆଇଏସ୍ଆଇ ବି ସାର୍ କଥା ଶୁଣୁନି। ମହିଳା କମିଶନ ସାର୍ କହିଲେ ମୁଁ ନୋଟିସ୍ ପଠାଇବି, ମାସେ ଲାଗିଯିବ ସାର୍। ତା ଭିତରେ ସାର୍ ସୋସିଆଲ ମିଡ଼ିଆରେ ସେ ଆମ ନାଁକୁ ଭାଇରାଲ କରିକି ଆମକୁ ଦୁର୍ଭୁକ୍ତ ଆତଙ୍କବାଦୀ ସାର୍। ଆମେ ବାହାରେ ରହୁଛୁ, ଘରେ ରହୁନୁ, ଆମେ ଖଟିଲେ ଖାଇବୁ, ଆମକୁ କିଏ କାମ ଦେବ? ଆମ ନାଁ ଯଦି ବଦନାମ ହେବ। ମୋ ସ୍ତ୍ରୀ କି ବାଡ଼ାବାଡ଼ି କରୁଛନ୍ତି ମୋ ବଡ଼ ଭାଇ, ମୋ ବାପା, ମୋ ମଝିଆ ଭାଇ, ମୋ ଦୁଇ ଭାଉଜ ମୋତେ ଘରେ ଆଜ୍ଞା। ତ ମାଆ ମରିଲା ପରେ ମୋତେ ଏବେ ସେ କହୁଛନ୍ତି ଯେ ତୁ ଛୋଟ ଜାତିରେ ବାହା ହେଇଥିଲୁ, ମାଆ ଥିଲା, ତୁ ଆସୁଥିଲୁ ରହୁଥିଲୁ, ଏବେ ତୁ ରହିପାରିବୁନି ଆଉ ଘରେ ଟୋଟାଲ, ତୁ ସେ ତାକୁ ଛାଡ଼ିବୁ ନହେଲେ ନାଇଁ ଯୌତୁକ ଆଣିବୁ, ଲକ୍ଷେ ଟଙ୍କା ଆଣିବୁ, ରହିବୁ ଏ ଘରେ। ମୋତେ ଏ କଥା କହିକି ବାଡ଼ଉଛନ୍ତି, କହୁଛନ୍ତି ତୁ ଆମ କଥାରେ ଚାଲ, ତାକୁ ବାହାର କରି ଟୋଟାଲ ତାକୁ ତୁ ବିଦାୟ କରିଦେ, ଯାହା ହେବ ଆମେ ବୁଝିବୁ, ଏଇଟା କହୁଛନ୍ତି ଆଜ୍ଞା। ନାଇଁ, କେବେ ବି ମୋ ସ୍ତ୍ରୀକି ମୁଁ ତାକୁ ଛାଡ଼ିପାରିବିନି। ଥାନାରେ ଆଜ୍ଞା ଆମେ ଏତଲା ଦେଇଥିଲୁ, ଆଇଏସ୍ସି ନିଜେ କହିଲେ ଯେ କହିଲେ ତୁମେ ଯାଅ ଘରକୁ, ତୁମ ନିଜ ଘର, ବାଡ଼ାବାଡ଼ି ଯଦି ସେଠି ରକ୍ତ ବୁହାବୁହି ହେବ ଆସିବ ତୁମେ ଥାନାକୁ। ଆମେ ବାଡ଼ାବାଡ଼ି ହେଇକି ଥାନାକୁ ଆସିଲା ପରେ ବି ଆମ କଥା ଶୁଣିଲେ ନାହିଁ, ଆଇଏସ୍ସି ନିଜେ କହୁଛନ୍ତି ଯେ କହୁଛନ୍ତି ତୋ ଘର ତୁ ରହିବୁ, ଜବରଦସ୍ତ ତୁ ରହିବୁ, ମୋତେ ଏ କଥା କୁହାଯାଉଛି। ଥାନା ଫାଣ୍ଡି ଆମର କୌଣସି ସାର୍ ବୁଝୁନାହାନ୍ତି କେହି। ଆଜ୍ଞା ଆଜ୍ଞା ସାର୍, ଆମର ଜାଗା ଅଛି, ସେ ଜାଗା ଉପରେ ସେ ମୋ ଦୁଇ ଭାଇ ଚାହୁଁଛନ୍ତି ରହିବା ପାଇଁ, ଆଉ କାହାକୁ ପୁରେଇବା ପାଇଁ ସେ ଚାହୁଁନାହିଁ। ବାହାଘର ହେଇଥିଲା 23/4/2021 ଏପ୍ରିଲ ମାସରେ। ତାପରେ ସାର୍ ମୁଁ ଘରେ ରହୁଥିଲି, ସବୁ ଠିକ୍ଠାକ୍ ଚାଲୁଥିଲା, ମାଆ ଥିଲେ ସବୁ ଠିକ୍ ଚାଲୁଥିଲା। ମାଆଙ୍କର କୋଭିଡ଼ ହେଲା, ମାଆ ମେଡ଼ିକାଲରେ ପଡ଼ିଲେ, ଆମେ ଦେଢ଼ ମାସ ଯାକ ଆମେ ସ୍ୱାମୀ ସ୍ତ୍ରୀ ମାଆଙ୍କର ଏମ୍ସ ମେଡ଼ିକାଲରେ ରହିକି ଟ୍ରିଟମେଣ୍ଟ କଲୁ। ମାଆ ଡେଥ୍ ହେଇଗଲା ପରେ ମାଆ ଶହୀଦନଗର ଶ୍ମଶାନରେ ପୋତା ହେଲେ। ପୋତା ହେଲା ପରେ ସାର୍ ଆମେ ସେଇଦିନ ଘରକୁ ମାଟି ଦେଇକି ଗଲା ପରେ ଆମକୁ ଆଉ ପୁରଉନାହାନ୍ତି, ଆମକୁ ମୋ ମାମୁଁ, ମୋ ବାପା, ମୋ ଭାଇ, ମୋ ଭାଉଜ ବାଡ଼ଉଛନ୍ତି ମୋତେ, ଆଉ ମୋ ସ୍ତ୍ରୀକି ତଣ୍ଟି ଚିପି ଦେଉଛନ୍ତି। ଆଜ୍ଞା ଆଜ୍ଞା, ମୁଁ ଭଡ଼ା ନେଇକି ସାମନ୍ତରାୟପୁରରେ ରହୁଛି ଆଜ୍ଞା। ମୁଁ ଚାହୁଁଛି ଆଜ୍ଞା, ଯେମିତି ଦୁଇ ଭାଇ ଯେମିତି ସମସ୍ତେ ରହୁଛନ୍ତି, ମୁଁ ସେମିତି ଆଜ୍ଞା ରହିବା ପାଇଁ ମୁଁ ଚାହୁଁଛି ମୋ ଘରେ। ମୁଁ ଏମାନଙ୍କ ପାଇଁ ବାହାରିଲାରୁ ମୋତେ କହୁଛନ୍ତି ତୁ ଆଉ ଘରକୁ ଆସିବୁନି, ଏମାନେ ବି ଆସିବେନି, ତୁ ବି ଆସିବୁନି, ତୁ ଏମାନଙ୍କ ପାଇଁ କ'ଣ ପାଇଁ ବାହାରୁଛୁ? ମୋତେ ମୋ ମଝିଆ ଭାଇ ଯେଉଁ ରିପୋର୍ଟର କହୁଛନ୍ତି ତାଙ୍କୁ ବି ସେମିତି ଘରେ ପୁରେଇ ଦେଉନଥିଲେ, ତାଙ୍କ ପାଇଁ ଯେତେବେଳେ ମୁଁ ବାହାରିଥିଲି ସେତିକିବେଳଠୁ ମୋତେ ଆଉ ଘରେ ପୁରେଇ ଦେଉନାହାନ୍ତି। କହୁଛନ୍ତି ତୁ ସମସ୍ତଙ୍କ ପାଇଁ କ'ଣ ପାଇଁ ବାହାରୁଛୁ, କ'ଣ ପାଇଁ ମିଡ଼ିଆକୁ ଯାଉଛୁ, କ'ଣ ପାଇଁ ଥାନାକୁ ଯାଉଛୁ, ଘରେ କେହି ପଶିବେନି, ତୁ ବି ରହିବୁନି ଏଠି। ମୋ ବଡ଼ ଭାଇ ମୋତେ କହୁଛି ତୁ ଯଦି ଏମାନଙ୍କ ପାଇଁ ବାହାରିବୁ ତୋତେ ଆମେ ମର୍ଡ଼ର କରିବୁ। ଜମା ବିଲକୁଲ ହିଁ ଭଲ ଲାଗୁନି। ମୁଁ କହିବା କଥା ଦୁଇ ଭାଇ ଦୁଇ ଭାଉଜ ଯେମିତି ସେ ଘରେ ରହୁଛନ୍ତି ମୋ ସାନ ଭାଇ ଭାଉଜ ସେମିତି ରହିବେ, ତାଙ୍କର ଅଧିକାର ପ୍ରାପ୍ୟ ପାଇବେ। ଦୁଇ ଭାଇ ଯେମିତି ଆଉ ଦୁଇ ଭାଉଜ ଯେମିତି ରହୁଛନ୍ତି ମୋ ସାନ ଭାଇ ଭାଉଜ ସେମିତି ଘରେ ରହିବେ।